ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଆଜି ମୁଁ ଆପଣଙ୍କୁ କାନ୍ଧିଆରେ କେମିତି ଖଟା ବନାଉଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ପ୍ରଥମେ କାନ୍ଧିଆକୁ ଭଲ ଭାବରେ ଛଡ଼େଇ ଦେବି ଚୋପା। କାନ୍ଧିଆକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ତାକୁ ଗୋଟେ ବେଲାରେ ପାଣି ନେଇକି ତାକୁ ଧୋଇଦେବା। ତାପରେ ତାକୁ ଦୁଇ ଫାଳ କରିକି ମୁଁ କାଟିଦେବି। ଦେଖନ୍ତୁ, ଏବେ ମୁଁ ଦୁଇ ଫାଳ କରିକି ଏବେ ସବୁ କାନ୍ଧିଆକୁ କେମିତି କାଟି ଦେଇଛି। ତାପରେ ସେଇ କାନ୍ଧିଆରୁ ତାପରେ ଚିପୁଡ଼ିକି ପାଣି ବାହାର କରିଦେବି। ଦେଖନ୍ତୁ, ଏମିତି ଗୋଟି ଗୋଟି କରିକି ମୁଁ ସବୁ କାନ୍ଧିଆରୁ ଏମିତି ପାଣି ଚିପୁଡ଼ି ଦେବି, ପାଣି ବାହାର କରିଦେବି। ତାକୁ ପାଣି ବାହାର କରିସାରିଲା ପରେ ତାପରେ ମୁଁ ଚାହା ଛଣାରେ ସେ ପାଣିକି ଛାଣି ଦେଇକି ତାକୁ ସବୁ ମଞ୍ଜି ବାହାର କରିଦେବି। ମଞ୍ଜି ରହିଲେ ପିତା ଲାଗିବ, ଭଲ ଲାଗିବନି। ଦେଖନ୍ତୁ, ଦେଖନ୍ତୁ, ମଞ୍ଜି ବାହାର କରିସାରିଲା ପରେ ସେ ରସ ଖାଲି ରହିଗଲା। ରସଟା ପାଣିରେ ପକାଇଦେବେ, ବାହାରେ ପକାଇବେନି। ଭଲ ଲାଗିଥାଏ ରସଟା ପାଣିରେ ରହିଲେ। ବାକି ଯେଉଁ ପାଣି ତକ ଅଛି, ସେତକ ବି ଛାଣିଦେବି, ସେମିତି ମଞ୍ଜି ବାହାର କରିଦେବି। ଦେଖନ୍ତୁ, ମଞ୍ଜି ବାହାର କରିଦେଲି। ରସଟା ବି ଏବେ ବାହାରିଗଲା, ପାଣିରେ ପକାଇଦେଲି। ତାପରେ ମୁଁ ସେଇ ପାଣିରେ ଲଙ୍କା, ଗୋଟା ଲଙ୍କା ନେଇଛି, ତାକୁ ଚିରିକି ପକାଇଦେବି ପାଣିରେ, କାନ୍ଧିଆ ପାଣିରେ। ଏଠି ଦେଖନ୍ତୁ, ଚିରି ଦେଇଛି। ଏମିତି ହିଁ କାଟିବେ ଲଙ୍କାକୁ। ତାପରେ ଲୁଣ ପକାଇଦେବା। ଦେଖନ୍ତୁ, ଲୁଣ ଆପଣ ଯେଉଁ ପରିମାଣ ନେଇପାରିବେ। ଆମ୍ବିଳା କାନ୍ଧିଲେ ଅଧିକ ଟିକେ ପକାଇବେ, ମିଠା କାନ୍ଧିଲେ ଟିକେ କମ୍ ପକାଇବେ। ତାପରେ ତାକୁ ଆମେ କାନ୍ଧିଆ ପାଣି ନେଇକି ତାପରେ ଛାତ ଉପରେ ଟିକେ ଶୁଖେଇଦେବା 2-3 ଦିନ ଏମିତି। ଯଦି ଖରା ନ ହେବ, ତାହେଲେ ନିଆଁରେ ବି ଟିକେ ବସେଇ ଦେଲେ ବି ପାଣିଟା ମରିଯାଏ, ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏମିତି ହିଁ 2-3 ଦିନ ଖରାରେ ଶୁଖେଇଦେବେ ଛାତ ଉପରେ। ଦେଖନ୍ତୁ, ଖରାରେ ଶୁଖିଲା ପରେ 3 ଦିନ ପରେ କେମିତି ଦେଖାହେଉଛି। ତାପରେ ମୁଁ ତାକୁ ଗୋଟେ କାଚ ପାତ୍ରରେ ରଖିଦେବି। ଆପଣଙ୍କୁ କେମିତି ଲାଗୁଛି କାନ୍ଧିଆ ଖଟା ପାଣି, କମେଣ୍ଟ ବକ୍ସ ନିଶ୍ଚୟ କହିବେ। ମୁଁ ରହୁଛି, ନମସ୍କାର।